ମୁଁ ଜାଣିଛି ମୁଁ ଅସୁନ୍ଦର। ମୁଁ ବି ସପନ ଦେଖିଥିଲି ମୋ ମନ ପସନ୍ଦର ଝିଅଟାକୁ ଜୀବନ ସାଥୀ କରିବି ବୋଲି, ହେଲେ ମୁଁ ଜାଣିନଥିଲି ମୋ ସପନ ସପନ ହିଁ ରହିଯିବ। ଆଉ ଏ ପଥର ହୃଦୟଟା ଭାଙ୍ଗି ଚୁରମାର ହେଇଯିବ। ତୋ ଦେହ ବା ଭଲ ନାହିଁ, ତୁ କୁଆଡେ ଯାଉଛୁ? ମୁଁ ଯଦି ଘରଟା ଭିତରେ ପଡ଼ି ରହିବି, କାମକୁ ନ ଯିବି, ଆମେ ଚଳିବା କେମିତି? ଖାଇବା କ'ଣ? କାମକୁ ମୁଁ ଯିବି। রে ছি মিছে প্রেমিকা ছি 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 রে ছি মিছে প্রেমিকা ছি মিছ কথা কহি প্রেমরে ফসি অধা বাটে দেলু ছাড়ি পকেটরু টঙ্কা লুটি নেলা পরে জীবনরু দিলু তড়ি সুন্দরী ঝিয়কু ভাল পাই হে হে আহা আহা সুন্দরী ঝিয়কু ভাল পাই অনুতাপ করুছি ছি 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 রে ছি মিছে প্রেমিকা ছি মিছে প্রেমিকা ছি। ତୁ ଆଉ କାଲିଠୁ କାମକୁ ଆସିବୁନି। କାମକୁ ମୁଁ ନ ଆସିଲି ଆମ ଘର କେମିତି ଚଳିବ? ଆଉ ମୋ ବୋଉର ଔଷଧ? ସବୁ କଥା ମୁଁ ବୁଝିବି। ତୁ ସହରକୁ ଯିବୁ ପାଠ ପଢିବାକୁ। ହୁଣ୍ଡିଟା ଗାଁରୁ ଆସିଛ ବୋଧେ? ହଁ, ପାଠ ପଢିବାକୁ। ହାय ମାଇସେଲ୍ଫ ବିକି। ନମସ୍କାର, ମୋ ନାଁ ମିନୁ। ଆଉ ମୁଁ ବିକିର ସାଙ୍ଗ ରିଙ୍କି। ଗାଉଁଲି ଝିଅଟା ଟିକେ ପଟିଆ ପାଇଁ ସମୟ ଲାଗିବ। ଆରେ ତୁ କାହିଁ ଟେନସନ ନଉଛୁ? ତୁ ଖାଲି ଗିଫ୍ଟଟା ରେଡି କର ନା, ବାକି ସବୁ ମୋ ଦାୟିତ୍ୱ। ସ୍ୱାର୍ଥ ଥିଲା ବେଳେ ଡାକୁଥିଲୁ ଧନ କରିକି ତେରେ ଗିଲ ଧନୀ ପ୍ରେମିକଟେ ମିଳିଗଲା ପରେ କଲୁ ମତେ କଲ ବଲ ଆଖି ଥାଇ ଅନ୍ଧ ହେଲି ତୋରୁ ପରେ ଦେଇଗଲି ସୀମା ଛଳନା ନିଆରେ ସ୍ୱପ୍ନ ଜାଳି ଦେଲୁ ହୃଦୟକୁ କଲୁ ଝାମା ସୁନ୍ଦରୀ ଝିଅକୁ ମନ ଦେଇ ହେ ହେ ଆହା ଆହା ସୁନ୍ଦରୀ ଝିଅକୁ ମନ ଦେଇ ବଞ୍ଚିଥାଇ ମରୁଛି ଛି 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 ছি রে ছি মিছে প্রেমিকা ছি মিছে প্রেমিকা ছি। পানি বদଳରେ ବିଷ ଦେଲୁ ମତେ ଧନ ସୁନା ଡାକି ପ୍ରେମ ବଜାରରେ ହେଲି ମୁଁ ନିଲାମ ଚାଲିଗଲୁ ରେ ଠକି ସପନ ଦେଖେଇ ନିଦ
ବାଛି ନେଲୁ ନିଜ ବାଟ ସୁନ୍ଦରୀ ଝିଅର କଥା ମାନି ହେ ଆହା ସୁନ୍ଦରୀ ଝିଅର କଥା ମାନି ଏକା ଏକା ଚାଲୁଛି। କ'ଣ ହେଲା? ତମ ପାଇଁ ଗୋଟେ ସରପ୍ରାଇଜ ଅଛି। କ'ଣ ସରପ୍ରାଇଜ? ମୁଁ ତମ ପିଲାର ମା ହେବାକୁ ଯାଉଛି। ଆବର୍ଷଣ କରିଦିଅ। ମାନେ ଭେରି ସିମ୍ପଲ। ଆରେ ସହରରେ ସବୁ ଝିଅ ଆସି କହିବେ ଆଇ ଏମ୍ ପ୍ରେଗନେଣ୍ଟ, ତାହେଲେ ମୁଁ କେତେଟା ଝିଅଙ୍କର ବାପାର ପରିଚୟ ଦେବି? ଏ ସହରର ଲୋକମାନେ ଜମା ବି ଭଲ ନୁହଁ। ମୋ ପାଇଁ ମୋ ଗାଁ ଭଲ ଥିଲା। ଆମ ଅର୍ଦ୍ଧାଙ୍ଗିନୀ ହବାକୁ ଏବେ ବି କହିବିନି, କାରଣ ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ବାସ୍ ଗୋଟିଏ ଅନୁରୋଧ କରିବି, ସେ ପୁରୁଣା ଦିନକୁ ଫେରି ଯିବାକୁ ଚାହେଁ। ତୋର ତ ସେ ଏସି କାରରେ ବୁଲିବା ଅଭ୍ୟାସ ହେଇଗଲାଣି, ତୁ କ'ଣ ସେ ଖରା ସହିପାରିବୁ? ছি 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 রে ছি মিছেই প্রেমিকা ছি মিছেই প্রেমিকা ছি মিছেই প্রেমিকা